ଅପେକ୍ଷାର ଅନ୍ତ। ଫିଲ୍ମ ଫ୍ରାଇଡେରେ ରିଲିଜ ହେଲା ଆଦି ପୁରୁଷ। ରାଜଧାନୀର ସ୍ତୁତି ହଲେ ସେଲିବ୍ରେସନର ମାହୋଲ। ରାମାୟଣର କଥାବସ୍ତୁକୁ ନେଇ ପ୍ରସ୍ତୁତ ଫିଲ୍ମର ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ସିନେ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଫିଲ୍ମ ଦେଖିବାକୁ ଯିବା ପୂର୍ବରୁ କେକ୍ କାଟି କାନ୍ଧରେ ଗେରୁଆ ଗାମୁଛା ପକାଇ ଜୟ ଶ୍ରୀରାମ ଓ ଜୟ ହନୁମାନ ନାରା ଦେଇ ଉତ୍ସବ ମନାଇଥିଲେ ଦର୍ଶକ। ପରେ ସିନେମା ଦେଖିବାକୁ ଯାଇଥିଲେ। ଏଥିରେ ସାମିଲ ହୋଇଥିଲେ ଓଡ଼ିଶାରୁ ଅଭିନେତା ପ୍ରଭାସଙ୍କୁ ଭେଟିଥିବା ସୌମ୍ୟ ଶ୍ରେୟଂସୀ। ଏତିକି ବାସ୍, ସବୁ ଦର୍ଶକ ବନ୍ଧୁଙ୍କୁ ରିକ୍ୱେଷ୍ଟ କି ଆମ ପରମ୍ପରାର କାହାଣୀ ଆକୁ ସବୁ ରିୟୁମରକୁ ସାଇଡ଼ରେ ରଖନ୍ତୁ, ଆଦି ପୁରୁଷକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ, ପ୍ରଭାସ ଉପରେ ଭରସା ରଖନ୍ତୁ, ବିକଜ୍ ପ୍ରଭାସର ଡିସିସନ୍ କେବେ ବି ଭୁଲ ହେଇନଥାଏ। ଆଉ ଆଟ୍ ଦ ଏଣ୍ଡ ପ୍ଲିଜ୍ ଆସନ୍ତୁ, ଜୟ ଶ୍ରୀରାମ। ଦୁଇଟା ଡିଜାଷ୍ଟର ପରେ ଏମିତିଆ କ୍ରେଜ୍, ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ କୌଣସି ଫିଲ୍ମରେ ଦେଖୁଛି। ଆଉ ଆଦି ପୁରୁଷ ଗୋଟେ ଫିଲ୍ମ ନୁହେଁ, ଏଇଟା ଗୋଟେ ଇମୋସନ୍, ମାନେ ଶ୍ରୀରାମଚନ୍ଦ୍ରଙ୍କ ଉପରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଫିଲ୍ମ ହେବାକୁ ଯାଉଛି, ଏଇଟା ଗୋଟେ ଇମୋସନ୍। ଆଉ ଏତେ ବଡ଼ କ୍ରାଉଡ଼କୁ ଦେଖିକି ଜାଣିପାରୁଥିବେ କେତେ ବଡ଼ ବ୍ଲକ୍ବାଷ୍ଟର ହବ, ଆଉ ଫାର୍ଷ୍ଟ ଡେରେ କେତେ କଲେକ୍ସନ କରିପାରିବେ ଆପଣ ସେତିକି ଭାବିପାରନ୍ତି। ରାମାୟଣର କଥାବସ୍ତୁକୁ ନେଇ ପ୍ରସ୍ତୁତ ଏହି ଫିଲ୍ମରେ ଶ୍ରୀରାମଙ୍କ ଚରିତ୍ରରେ ବାହୁବଳି ଷ୍ଟାର ପ୍ରଭାସ ନଜର ଆସିଛନ୍ତି ଓ ସୀତାଙ୍କ ଭୂମିକାରେ ରହିଛନ୍ତି କ୍ରିତି ସେନନ। ସେଭଳି ହନୁମାନ ଭୂମିକାରେ ଦେବଦତ୍ତ ନାଗେ ଏବଂ ରାବଣ ତଥା ଲଙ୍କେଶ ଚରିତ୍ର ନିର୍ବାହ କରିଛନ୍ତି ସୈଫ ଅଲ୍ଲୀ ଖାନ। ବହୁଭାଷୀ ତଥା ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମରେ ରିଲିଜ ହୋଇଛି ଏ ଫିଲ୍ମ। ଆଡଭାନ୍ସ ଟିକେଟ୍ ବୁକିଂରେ ପ୍ରାୟ 3 ଲକ୍ଷ ସିଟ୍ ରିଜର୍ଭ ରହିଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଯେଉଁ ହଲ୍ରେ ଏହି ଫିଲ୍ମ ରିଲିଜ୍ ହେବ ସେହି ହଲ୍ଗୁଡ଼ିକରେ ହନୁମାନଙ୍କ ପାଇଁ ଗୋଟିଏ ସିଟ୍ ରିଜର୍ଭ ରଖିବାକୁ ହଲ୍ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଦି ପୁରୁଷର ଯେଉଁ ମୁଭି ଯଦି କହିବା ପାଇଁ ଯିବେ, ଇଏ କ'ଣ ହେଉଛି ନା, ଆମର ରାମାୟଣ ସହିତ ବହୁତ ସାରା ମିକ୍ସଅପ୍ ଅଛି, ତ ଏଇ ଜିନିଷର ବହୁତ ସାରା ଜିନିଷ ସସ୍ପେନ୍ସ ରହୁଛି। ଆକ୍ଚୁଆଲି କ'ଣ ଅଛି, ପୁରା କମ୍ପ୍ଲିଟଲି ରାମାୟଣ ନାହିଁ ତ, ନା ତା ଭିତରେ କିଛି ସସ୍ପେନ୍ସ ଅଛି, ନା ତା ଭିତରେ କିଛି ଏକ୍ସଟ୍ରା ଜିନିଷ ଅଛି, ଯେଉଁ ଜିନିଷଟାକି ଆମେ ଦେଖିବା ପାଇଁ ଆସିଛୁ। ଆଦି ପୁରୁଷର ଫାଷ୍ଟ ଡେ ଫାଷ୍ଟ ଶୋ ପାଇଁ ଦର୍ଶକଙ୍କ ମଧ୍ୟରେ କ୍ରେଜ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।